ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ପଢ଼ିବା ଓଡ଼ିଆର ଗୋଟିଏ ବଢ଼ିଆ କବିତା ଯାହାର ନାଁ ହେଉଛି ରଥଯାତ୍ରା। ଆଉ ଆପଣମାନେ ସବୁ ଜାଣିଛନ୍ତି ରଥଯାତ୍ରା କ'ଣ? ଏହା ବିଶ୍ୱ ପ୍ରସିଦ୍ଧ ଗୋଟିଏ ଯାତ୍ରା ଯାହାକି ଓଡ଼ିଶାର। ଆଉ ଏହି କବିତାର କବି କିଏ? ରାମପ୍ରସାଦ ମହାନ୍ତି। କବି ରାମପ୍ରସାଦ ମହାନ୍ତି। ତ ଆଜି ଆମେ ଏହି ରଥଯାତ୍ରା ବିଷୟରେ ଆଲୋଚନା କରିବା। ତ ଏଇ ଦୁଇ ଭାଇ କିଏ ରେ? ଜଣେ ଦିଶେ ଗୋରା, ଜଣେ କାଲିଆ ନୁହେଁ ଆମ ଭଳିଆ। ଏଇ ଦୁଇ ଭାଇ ଜଗା ବଳିଆ। ମଝିରେ ଆସୁଛି କିଏ ରେ? ମଝିରେ ଆସୁଛି ସାନ ଭଉଣୀ, ଅତି ଡରକୁଲି ଯିଏ ରେ। ତ ଏହାର ଅର୍ଥ ହେଉଛି ଏହି କବିତାଂଶରେ କବି ବର୍ଣ୍ଣନା କରିବାକୁ ଚାହୁଁଛନ୍ତି ଯେ ଏଇ ଦୁଇ ଭାଇ କିଏ? ଜଣେ ଦିଶେ ଗୋରା, ଜଣେ କାଳିଆ। ଆପଣମାନେ ଜାଣିଥିବେ ଯେ ଗୋରା ହେଉଛନ୍ତି ହେ ବଳିଆ ଆଉ ଯେ କଳା ସେ ଜଗନ୍ନାଥ। ଆଉ କହିଛନ୍ତି ମଝିରେ କିଏ ଆସୁଛି? ମଝିରେ ଆସୁଛି ତାଙ୍କ ସାନ ଭଉଣୀ। ପରେ ସବୁରି ସାଥିରେ ଭେଟିବେ ବୋଲି ଭାଇ ବାହାରିଲେ ବଜାର ବୁଲି। ବଡ଼ ଦେଉଳର ଦୁଆର ଖୋଲି ନାକ ସକେଇଲା କିଏ ରେ? ନାକ ସକେଇଲା ଭାଇ ସାଥିରେ ସାହି ବୁଲି ଯିବ ଯିଏ ରେ। ଏଥିରେ କବି ରାମପ୍ରସାଦ ମହାନ୍ତି କହିବାକୁ ଚାହୁଁଛନ୍ତି ଯେ ଦୁଇ ଭାଇ ଯେ ବାହାରିଛନ୍ତି ଲୋକମାନଙ୍କ ସହିତ ଭେଟ କରିବା ପାଇଁ। ଏଥିରେ ଲେଖା ହେଇଛି ବଜାର ବୁଲିବା। ବଜାର ବୁଲିବାର ଅର୍ଥ ହେଉଛି ସମସ୍ତଙ୍କ ସହିତ ମିଶିବା। ଆଉ ତାଙ୍କ ସାଥିରେ ତାଙ୍କ ସାନ ଭଉଣୀ ବାହାରିଛନ୍ତି। ଆଉ ସେ କ'ଣ କରିଛନ୍ତି? ନାକ ସକେଇଛନ୍ତି। ସାନ ଭଉଣୀ ସାଥିରେ ନେଇ ବାହାରିଲେ ଭାଇ ବୁଲିବା ପାଇଁ। ନାଇଁ ଗାଡ଼ି ଘୋଡ଼ା ମଟର ନାହିଁ, ତିନି ଜଣ ଯିବେ କାହିଁରେ? ତିନି ଜଣ ଯିବେ ତିନି ରଥରେ, ବସିଥା ଏଇଠି ଚାହିଁରେ। ଏହି କବିତାଂଶରେ କବି ରାମପ୍ରସାଦ ମହାନ୍ତି କହିବାକୁ ଚାହୁଁଛନ୍ତି ଯେ ଏଇ ଦୁଇ ଭାଇ ଆଉ ଗୋଟିଏ ଭଉଣୀ ବାହାରିଛନ୍ତି ଲୋକମାନଙ୍କ ସହିତ ଭେଟିବା ପାଇଁ। ବାକି ଆଉ ସେମାନେ ଯାଉଛନ୍ତି ତିନି ରଥରେ। ଏତିକିରେ ଆମର ଏଇ କବିତାର ଅର୍ଥ। ତ ଏଥିରେ କବି କହୁଛନ୍ତି ଯେ ଏଇ ଦୁଇ ଭାଇ ଆଉ ଗୋଟିଏ ଭଉଣୀ ତିନି ରଥରେ ଯାଉଛନ୍ତି। ସେଇ କେଉଁ ଗାଡ଼ି ଘୋଡ଼ା ବା ମୋଟରରେ ଯାଉନାହାନ୍ତି। ଆଉ ଯେ ଅଛନ୍ତି କବି ସେ କହୁଛନ୍ତି ଯେ ସମସ୍ତେ ବସିଯାଅ, ଏବେ ସେ ଦୁଇ ଭାଇ ଆଉ ଗୋଟିଏ ଭଉଣୀ ଆସିବେ ତିନି ରଥରେ, ଆଉ ତମେ ତାଙ୍କୁ ଦର୍ଶନ କରିବ। ଆଜି ପାଇଁ ଏତିକି। ବାକି କବିତାଂଶଟିକୁ ଆମେ କାଲି ପଢ଼ିବା। ଧନ୍ୟବାଦ।